जय जगन्नाथ समस्त को सकाल शुभे अभिनंदन सक समस्त वर्तमान भल अच्छी समस्त चलावत कुशल था समस्त दिन की मंगलमय हो सस्मित समस्त भल था सस्मित भल अच्छा देखा चलिए मु तो ये सब कम सारी सारे आठ बापा बापा तर बस मुंड कलर कर आज खाई ना बापा खाली ब्रेड खाई आमाशय आ क्षीर आ पारोटी खाई सुना जन क्षीर पारोटी खाई मु भी से ब्रेड खाई बोधे हाँ आपरे मोर रोसे आज कौन कहीपर देखिए ये कौन चिंगुड़ी तरकारी आज टे प्रथम पकड़े गोटा मसला गुड़ पकेबा तेल तीन किए बाईटा बच हो काटू से खाया किसी कर दही अच्छी क्षीर अच्छी जहाँ लगे खाईदेवी मुझे ये करी सीझे खाईदेवी पोटल छाणी देवी ना मोर कौन अच्छी पापड़ छाने पोटल छाणी खाईदेवि बापा बापा खेद बापा कौच निरे देखे दब रु आम बांध ना नि रखी बेस समय दिन रही दिन भाई देख कौन यहाँ कि झोल जो मुंडिया झोल को झोल तो देखा जाने किसी कौन होता भितरटा मुझे देखे तो मुझे मुंडिया झोल कह तुम भाई आज ये चुंगुड़ी झोल नाना कहते चुंगुड़ी झोल सारी देखी खावाक मुझे मोर टे आड़ू बैगन टमाटर पोटल सब मिक्स करके दही पक खाइबि तरकारी नाई चुलिक ना मुझे सीझे दिए मुझे भोक लगला देखिए चुंगुड़ी देखो दही भात आई देखते पोटल काकुड़ी टमाटर आलू मिसी खाइ चकुड़ी देखिए देखा साधा सीधा लोक साधा सीधा खाया पसंद कै दात मूल धरी सी खरा खाई मुंड कौन होता गड़ी मुझे तो बहुत कौन होता गड़ी सन्देह मैं देम फम कल आई तरकारी गरम करी मोर सीझा जो दात मूल जो ये है मोर दात मूलटा एक्चुअली थंडारू लास्ट दात मूल मोर फुली दात मूल फुलवा भितर दात मूल ये जो दातटा अच्छे यहाँ रोटे मुझे देखिए ये जो दात अच्छी लास्ट दातटा ये दातटा अच्छी ये फुली फुटी जाए ये कान पाक जा कान पाक गलापुर भितर आसिक पूरा एपर्तंत मानते एपर्तंत ये धरती मेडिसीन आनी बाधे बापा अच्छे आया पड़ चु कर करी ट्रीटमेंट घर ट्रीटमेंट हो सारा मत बहुत कष्ट होपा सहित दौड़ा दौड़ी करें तो तेणुक मेडिसीन टे आ खाईदेवी
ମେଡ଼ିସିନ୍ ଅଛନ୍ତି, ଖାଇଲା ପରେ ଖାଇବି। ଯେହେତୁ ଖାଇଲା ପରେ କିଛି କରିନି, ମୋ ପାଇଁ କ'ଣ କରିବି ମୋର ତ କିଛି ଇଚ୍ଛା ରୁଚି ବି ନାହିଁ। ଟିକେ ପନିର ପରେ ଆଣିଥିଲେ କ'ଣ କରିଥାନ୍ତି, ଆଣିନି। ଏଠି ରଖିଛି ମୋର ଆଳୁ ସିଝା ଅଛି, ତାଙ୍କ ପାଇଁ ଭାତ ଅଲରେଡ଼ି ମୁଁ ରୋଷେଇ କରିସାରିଛି। ତାଙ୍କୁ ଖାଇବାକୁ ଦେବି ଆଗେ ତରକାରୀ ଫରକାରୀ ଗରମ କରି ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇକି ମୋ ପାଇଁ କ'ଣ କରିବା କଥା କରିବି। ହେଲା, ତାଙ୍କ ପାଇଁ କରିଦିଏ। ସେମାନେ ସବୁ ଖାଇସାରିଲାଣି, ଏବେ ମୁଁ ଖାଉଛି। ଏଠି କରିଛି ଆଳୁ ଟମାଟର ବଢି ଝୋଳ ଖାଉଛି, ସେମାନେ ଖାଇସାରିଲେ। ବାଟିର ନେବୁ ନା ଫୋନ୍ ଟାଇଟ୍ ଅଛି କି? ସେ ଫୋନ୍ କରିଥିଲା ମୋତେ, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଗଲା। ଆଉ ପୁରା ଆଇଁଷ ଫାଇଁଷ ଇଏ କରିକି ଧୁଆଧୁଇ କରିକି ସବୁ ରଖାରଖି କଲି, ମଜାମଜି ବି କରିଦେଲି, ସବୁ ବାଗି ସବୁ ଥୋଇଦେଇଛି। ଯାଉଛି ଏଠି ସୋରିଷର ମୁଁ ଟିକେ ଘଷେଇବି, ବାପାଙ୍କୁ ଟିକେ ଘଷିଦେବି, ଆଉ ମେଡ଼ିସିନ୍ ଖାଇଛି। ଧରି ହେବନି, ସବୁ ଦୁଲଦାଲ ହେଇକି ପଡ଼ିବ। ତାଟିଆ ଫୋନ୍ ସବୁ ଯାକ ଏକା ସାଙ୍ଗ ହେଲାଠୁ ନ ପଡ଼ିବା ପଡ଼ିବା କଥା ପଡ଼ିବ। ତେଲଟି ବି ଲଗେଇବି, ଆମର ଏପଟେ ଗେଣ୍ଡୁ ଫୁଲ ବି ନାହିଁ। ଟଗର ଫଗର କେଉଁଠୁ ଆଣିଲେ ହୁଅନ୍ତା, ଗେଣ୍ଡୁ ଫୁଲ ବି ଟିକେ ନାହିଁ, କିଛି ନାହିଁ। 50 ଟଙ୍କା ଦେଇକି ଗେଣ୍ଡୁ ମାଳ ଅଣାଉଛି, ଆଜି 50 ଟଙ୍କା ଦେଇ ଗେଣ୍ଡୁ ମାଳ ଆଣିଛନ୍ତି। ଆଉ କ'ଣ କରିବି, ମୁଣ୍ଡ ଦେହ ଖରାପ ହେଇଯାଉଛି, ଆଉ କରିବି କ'ଣ। ଆଉ କାମ ଚାରିକାରି ମୁଁ ପୁରା ଚିଚିଟା ରହୁଛି, ଆଜି ପୁରା ଚିଚିଟି ରାଗି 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 ରହିଲି, ଚିଚିଟା ରହୁଛି। ଏଥିପାଇଁ ମୋର ଯେଉଁ ଭଲ ଲାଗୁନି ଏଇ ତଣ୍ଟିଟା, ଏବେ ଏମିତି ହେଇଛି ତଣ୍ଟି କି ଟନ୍ସିଲ୍ ପର୍ଯ୍ୟନ୍ତ ପଡ଼ିଛି। ଏଇ ଦାନ୍ତ ଦାନ୍ତରୁ କହୁଥିଲି, ଦାନ୍ତ ଦାନ୍ତରୁ କାନ, କାନରୁ ଏପର୍ଯ୍ୟନ୍ତ ପୁରା ଏପର୍ଯ୍ୟନ୍ତ ପଡ଼େଇଲା। ଥଣ୍ଡା ଫଣ୍ଡା ଟିକେ ହେବେନି, ମୁଁ ଆପଣମାନଙ୍କୁ କହୁଛି। ମୁଁ ତ ଯେଉଁ କଷ୍ଟ ଭୋଗୁଛି ତାକୁ ମୁଁ ରିଏଲାଇଜ୍ କରୁଛି, ଆପଣମାନେ ବି ମାନେ କ'ଣ କହିବି, ଆଉ ସେ କଷ୍ଟ ଏତେ କଷ୍ଟ ଯେ କଷ୍ଟ ହେଇପାରିବ, ମାନେ ଯାହାର ହେଉଥିବ ସେ ଜାଣିଥିବ। ଏ କାନକୁ ଦାନ୍ତକୁ ଇଏକୁ ମୁଁ ଗାର୍ଗିଲିଂ କଲିନି କି ଲୁଣ ପୋଡ଼ା ବି ଶିକା କଲିନି, ଖାମ ଖିଆଲି ଥକା ଲାଗୁଛି ନା, କଷ୍ଟ ଲାଗୁଛି, ରୋଷେଇବାସ ନା କରିଦେଉଛି ଗୋଟେ ଝୁଙ୍କରେ। ଯାହା ହେଲେ ସମସ୍ତଙ୍କ ଘରେ ଦୁଇ ଜଣ ଅଛନ୍ତି, ସମସ୍ତେ ଯାହା ହେଲେ ବି ଟିକେ କରୁଛନ୍ତି, ମୋତେ କରିବା ପାଇଁ କିଏ ଅଛନ୍ତି? ମୁଁ ମାନେ ମାନେ କଲେ ଖାଇବି ନହେଲେ ଉପାସ ରହିବି, କିଏ କରିବ ମୋର? ସେଥିପାଇଁ ମୋତେ ମାନେ ଥକା ବି ଲାଗୁଛି, ମୁଣ୍ଡ ବି ବୁଲାଉଛି। ଏବେ ଟିକେ ତେଲ ଯେମିତିଲେ ମାରିବି, ଥଣ୍ଡା ଏଇ ତେଲ ମାରି ହେଇନି ବୋଲିକି ମାନେ ମୋତେ ଆଉ ଆଜି ଏଇ ଅବସ୍ଥାରେ ଭୋଗିବାକୁ ପଡ଼ୁଛି। ତେଲ ଟିକେ ମାରିବି, ବାପାଙ୍କୁ ଟିକେ ମାରିଦେବି ତେଲ, ତେଲ ଟିକେ ମାରିଦେବି ବାପାଙ୍କୁ। ବାପା ଏଇଟା ଯାତ୍ରା ଦେଖୁଛନ୍ତି, ଦେଖିବେ ସେ ରାତି 1 ବେଳୁ ସରିବ, ତାପରେ ଯାଇକି ଶୋଇବି। ବୈଠା ମୁଁ ବି ତ ଛାଡ଼ିବି, ଯେ ଠାକୁର ମାଗିଲେ ମୁଁ ଆଣିବି, ତୁମକୁ ଯିବାକୁ ପଡ଼ିବ ଯାହା ହେଲେ। ଆଉ ତ ସେଥିପାଇଁ ଯାଉ ଯାଉଛି ଯିବି, ଆପଣମାନେ ବି ଟିକେ ଏତିକି କହୁଥିଲି ଥଣ୍ଡାରୁ ଟିକେ ରଖିବା, ଥଣ୍ଡାରୁ ଟିକେ ଦୂରେ ରହିବି। ଯାହାର ଥଣ୍ଡା ଦେହ ମୋ ଭଳିଆ, ମୋର ତ ଯାହା ହେଉଛି ଥଣ୍ଡା ହେଉଛି ରାତି ଗୋଟେ ଯାଏଁ, ସବୁବେଳେ ତାକୁ ଭେଜେ, ତାକୁ ସଫା କର, ତାକୁ ଧୁଅ, ତାକୁ ମାରେ। ଶୋଇକି ଉଠିଲା ପରେ ମୋତେ ଆଉ ଫୁର୍ସତ ନାହିଁ, ହେଲା। ତେଣୁକରି ଯାହାର ଚାଲିଛି ଚାଲିଛି, ଚାଲିଥାଉ। ବାପା ଆସୁଛନ୍ତି, ଟିକେ ଭଲ ଲାଗୁଛି। ବାପା ପୁରୀ ଯାହା ବାପା ଯାଇଥିଲେ ଦର୍ଶନ କରିକି ଆସିଲେ ମୋତେ ଖୁସି ଲାଗିଲା, କାହିଁକି ବାପାଙ୍କର ସେ ଇଚ୍ଛା ଆଶା ଆକାଂକ୍ଷା ଥିଲା। କାଲି ଗୋଟେ ଜାଗାକୁ ବି ବାପାଙ୍କର ଯିବାର ଅଛି, ଆଶା କରିବୁ ଆମେ ବାପାଙ୍କୁ ବି ନେଇକି ଟିକେ ଦର୍ଶନ କରିକି ଆଣିବୁ ଯତ୍ନ କରିକି। ଆଉ ଥାଉ, ଆସିଲା ପରେ ହିଁ ମୁଁ କହିବି। ତେଣୁ କରିକି ଏତିକି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଆଉ ସାନ ଭଉଣୀମାନେ ଭାଇମାନେ ଭଲ ପାଇଦେଇଥାନ୍ତୁ, ବାପା ମାଆ ମାନେ ମୋର, ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମିତ ହେଉ, ସମସ୍ତଙ୍କ ଦୁଃଖ ଦୂରେଇଯାଉ, ସମସ୍ତଙ୍କ ରୋଗ ବ୍ୟାଧି ଦୂରେଇ ଯାଉ, ସମସ୍ତଙ୍କର ଦେହ ମୁଣ୍ଡ ଭଲ ହୋଇଯାଉ, ସମସ୍ତଙ୍କର ଅଟକିଥିବା କାମ ହୋଇଯାଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଯେତେ କଷ୍ଟ ପାଉଛନ୍ତି ସବୁ କଷ୍ଟ ସମସ୍ତଙ୍କର ଦୂରେଇଯାଉ। ଆଉ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ।
ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ନିରୋଗ ଥାଆନ୍ତୁ ସମସ୍ତ। ଚଟାପଥ କୃଷ୍ଣ ହଉ, ଦିନଟି ମଙ୍ଗଳମୟ ହଉ, ରାତ୍ରି ବି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଆପଣମାନେ ସେମିତି ସସ୍ମିତା ପ୍ରଚାର ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଇଁ କଲି ଗୋଟିଏ ଛୋଟିଆ ବ୍ଲଗ୍ ଭିଡ଼ିଓ ନେଇକି, ଛୋଟିଆ ବଡ଼ ହେଇପାରେ ବ୍ଲଗ୍ ଭିଡ଼ିଓ ନେଇକି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼ ନାଇଟ୍, ଲଭ୍ ୟୁ ଅଲ୍।